ମନରୁ ଏଯାଏଁ ଲିଭିନି କରମଣ୍ଡଳର କରାଳ ରୂପ। ଏବେ ପୁଣି ଟ୍ରେନ୍ କଲାଣି ତାଣ୍ଡବ। ପୁଣି ଓଲଟିଲା ଟ୍ରେନ୍, ଲାଇନଚ୍ୟୁତ ହୋଇ ଅଲଗା ଅଲଗା ହେଲା ବଗି। ବାହାନଗା ଟ୍ରେନ୍ ଟ୍ରାଜେଡି କାହାରି ମନରୁ ଏଯାଏଁ ଲିଭିନି। ପରେ ଲୋକେ ଆହତ ବି ହେଉଛନ୍ତି। ଏମିତିକି ବହୁତ ଲୋକଙ୍କର ଏଯାଏଁ ବି ପତ୍ତା ମିଳୁନି। କାହା ଘର ଉଜୁଡ଼ି ଗଲାଣି ତ କାହାର କୂଳ ଖାଲି ହୋଇଗଲାଣି। ତେବେ ଏହି ଟ୍ରାଜେଡି ପରେ ପୁଣି ଘଟିଛି ଆଉ ଗୋଟେ ଦୁର୍ଘଟଣା। ବରଗଡ଼ର ଏକ ଚୂନପଥର ବୋଝେଇ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଡଙ୍ଗୁରୀ ଚୂନପଥର ଖଣିରୁ ବରଗଡ଼ ଯାଉଥିବା ବେଳେ ଏହି ଟ୍ରେନ୍ଟି ଦୁର୍ଘଟଣା ଘଟିଛି। ତେବେ କୁହାଯାଉଛି ହୁଇଲ୍ ଛିଣ୍ଡିଯିବା ଯୋଗୁଁ 5ଟି ବଗି ଲାଇନଚ୍ୟୁତ ହୋଇଛି ଘଟଣା ହୋଇଛି। ତେବେ ଏହି ଦୁର୍ଘଟଣାଟି ଜଙ୍ଗଲ ଭିତରେ ଘଟିଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି।